ଆମର ଧର୍ମଶାଳାରେ ହୋଲି ଉତ୍ସବ ଆମେ ପାଳନ କରୁଛୁ। ବର୍ତ୍ତମାନ ଆମେ ଏଇ ହୋଲି ଉତ୍ସବ ଏଇଥିପାଇଁ ପାଳନ କରୁଛୁ ଯେ ହୋଲି ଉତ୍ସବ ହେଉଛି ଆମ ଓଡ଼ିଆମାନଙ୍କର ଏକ ମୁଖ୍ୟ ପର୍ବ, ଏକ ପର୍ବ, ଆନନ୍ଦର ପର୍ବ। ତେଣୁ ସେଥିପାଇଁ ଆମେ ସମସ୍ତେ ଭାଇଚାରା ଏକ ନେଇକି ହୋଲି ଉତ୍ସବ ଆମେ ପାଳନ କରୁଛୁ। ଏହା ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସମସ୍ତେ ଭାଇଚାରା ନେଇକି ଆଗାମୀ ଦିନରେ ଯେମିତି ଧର୍ମଶାଳାବାସୀ ସମସ୍ତେ ଭାଇଚାରା ନେଇକି ରହିବେ। ମୁଁ ଏହା ସମସ୍ତଙ୍କୁ ନିବେଦନ କରିବି, ପରସ୍ପର ଭିତରେ ସବୁବେଳେ ଫ୍ରେଣ୍ଡସିପ୍ ହେଇକି ରୁହନ୍ତୁ ଆଉ ଝଗଡ଼ା ଝାଣ୍ଟି ନ ଲାଗନ୍ତୁ। ଏହା ମୋର ମୂଳ ବାର୍ତ୍ତା ରହିବ ଧର୍ମଶାଳାବାସୀଙ୍କୁ। ଆମେ ପ୍ରଥମେ ଆଜି ହୋଲି ଉତ୍ସବରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା, ସମସ୍ତ ଓଡ଼ିଶାବାସୀ ଏବଂ ଧର୍ମଶାଳାବାସୀଙ୍କୁ। ଆମେ ଏଠି ଆଜି ଆମର ରାକେଶ ଭାଇଙ୍କ ସହିତ ମିଶିକିରି ଯେଉଁ ଧର୍ମଶାଳାବାସୀ ଭାଇମାନେ ଆସି ଏକାଠି ହୋଇଛନ୍ତି ହୋଲିର ପର୍ବ ପାଳନ କରିବା ପାଇଁ। ହୋଲି ହେଉଛି ଆମ ହିନ୍ଦୁ ଧର୍ମର ଏକ ମୁଖ୍ୟ ପର୍ବ। ଏଥିରେ ବହୁତ ଭାଇଚାରା ଯେମିତି ସୃଷ୍ଟି ହେବ, ସେଥିପାଇଁ ଆମେ ପ୍ରୟାସ କରୁଛୁ ଏବଂ ଆମେ ଏଠି ଅବିର ମାଧ୍ୟମରେ ହୋଲି ଖେଳୁଛୁ। ଏଠି କୌଣସି ପିଲା ମାନେ ଆଲକୋହଲ ଫାଲକୋହଲ ନେଇନାହାନ୍ତି। ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏଠି ହୋଲି ଖେଳୁଛନ୍ତି। ଆମର ଏଇ ବାର୍ତ୍ତା ଯେ ହୋଲି ଯେମିତି ଆମେ ଗୋଟେ ଭାଇଚାରା ନେଇକି କରୁଛେ, ସବୁବେଳେ ଧର୍ମଶାଳାରେ ଆମର ଭାଇଚାରା ରହୁ, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହଉ। ଗଣପର୍ବ, ତେଣୁକରି ହୋଲିରେ ଆମେ ହର୍ବାଲ ରଙ୍ଗ କଲର ଖେଳିଲେ ଆମ ଦେହ ପ୍ରତି କି କୌଣସି ବିପଦ ଆସେ ନାହିଁ। ତେଣୁକରି ଏଇ ଯେଉଁ ଲିକ୍ୱିଡ଼ ମରା ଯାହା ଯେଉଁ କଲର ଖେଳିଲେ କିମ୍ବା କୌଣସି ଲିକ୍ୱିଡ଼ ପ୍ରୟୋଗ କଲେ ଦେହରେ ବିଭିନ୍ନ ପ୍ରକାର ଚର୍ମ ରୋଗ ହୋଇଥାଏ। ଆଉ ପ୍ଲସ୍ କୌଣସି ମାଦକ ଦ୍ରବ୍ୟ ସେବନ କରିବ ନାହିଁ ହୋଲିରେ। ଇଏ ହେଲା ଗୋଟେ ଭଗବାନଙ୍କର ଗୋଟେ ହୋଲି ଖେଳ। ତେଣୁକରି ଏଟା ହେଲା ପ୍ରେମ, ପ୍ରୀତି, ଭଲ ପାଇବା, ଏସବୁ ଜିନିଷ ନେଇକି ଏ ହୋଲି ଖେଳକୁ ଆରମ୍ଭ କରାଯାଇଥିଲା। ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ତେଣୁକରି ଏଥିରେ କୌଣସି କଲରଫୁଲ୍ କି କୌଣସି ଲିକ୍ୱିଡ଼ କି କୌଣସି ମାଦକ ଦ୍ରବ୍ୟ ସେବନ କରି ଏ ହୋଲି ଖେଳିଲେ ନିଜର ଧନ ଜୀବନ ହାନି ଘଟିଥାଏ।